ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଯେ ତ ଦେଖୁଛନ୍ତି, ମୁଁ ବର୍ତ୍ତମାନ ହସ୍ପିଟାଲରେ ଆଡ଼ମିଟ୍ ଅଛି। ଆଉ ବହୁତ ମୋର ସିରିୟସ୍ ମାନେ ଇନଫେକ୍ସନ୍ ହେଇଯାଇଥିଲା, ସିଭିୟର ଇନଫେକ୍ସନ୍। ଆଉ ତା ପାଇଁ ମୁଁ ଆଡ଼ମିଟ୍, ଆଜି 5-6 ଦିନ ହେଲାଣି ଆଡ଼ମିଟ୍ ଅଛି। ତ ଯାହା ବି ହେଉ, ଯେଉଁ ଖାଇନଥିଲି ମୁଁ 3 ଦିନ ପରେ, 4 ଦିନରେ ଆଜି ଅଳ୍ପ ଟିକେ ଖାଇବା ଖାଇଛି। ଆଉ ଆଜି ଆପଣମାନଙ୍କୁ ଦେଖାଉଛି କି ଟାଟା ତରଫରୁ ମୋ ପାଇଁ ଗୋଟେ ପାର୍ସଲ୍ ଆସିଛି। ଆଉ ଆପଣମାନଙ୍କୁ ଖୋଲିକି ଦେଖାଉଛି, ଆଉ ତାପରେ କହୁଛି କେମିତି କ'ଣ, ମାନେ ପାର୍ସଲ୍ଟା କ'ଣ ପାଇଁ ମୋ ପାଖକୁ ଆସିଛି, କାହିଁକି ଆସିଛି। ଆଉ ଆପଣମାନେ ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କୁ ଖୋଲିକି ଅନବକ୍ସିଂ କରିକି ଦେଖାଉଛି କି ଏ ଭିତରେ କ'ଣ ଅଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି ଏ ଭିତରେ। ଏଇଭଳିଆ ସବୁ ପାର୍ସଲ ହେଇକି ଆସିଛି, ଦେଖନ୍ତୁ ପୁରା ମେଡିସିନ୍ସ ଗୁଡ଼ାକ 6ଟା ଷ୍ଟ୍ରିପ୍ ଦେଇଛନ୍ତି। ଏ ଦେଖନ୍ତୁ, ବହୁତ ଏକ୍ସପେନ୍ସିଭ, ବହୁତ ଦାମୀ ବାଲା ମେଡିସିନ୍ ଗୁଡ଼ାକ। ଆଉ କେତେ ଟଙ୍କା ନେଇଛି, ବହୁତ ହେଲ୍ପ ହେଇଛି, ସେଇଟା ସବୁଠାରୁ ବଡ଼ କଥା। କି ପାଖାପାଖି ଏଇଟା 1.5 ଲକ୍ଷ ଟଙ୍କା କି ତାଠୁ ଅଧିକ ଟଙ୍କାର ମେଡିସିନ୍। ଆଉ ମୋତେ କ'ଣ ପାଇଁ 6ଟା ମିଳିଛି ଏକ୍ସଟ୍ରା, ନା ହସ୍ପିଟାଲ ତରଫରୁ ଯେଉଁମାନଙ୍କ ଗୋଟେ ଥାଏ ତାଙ୍କର ଟାଟା ତରଫରୁ, ମାନେ BMT ପେସେଣ୍ଟ, ତ ସେମାନେ ମେଲ୍ କରିବେ ଗୋଟେ ଫର୍ମ ଫିଲ୍ଅପ୍ କରିକି, ଆଉ ସେ ମେଲ୍ କଲା ପରେ ସେମାନଙ୍କ ତରଫରୁ ଗୋଟେ ଯାହା ବି ସେମାନେ ଇନଫର୍ମେସନ୍ ଦେଲେ, ସେମାନେ କୋଡିଂ ନମ୍ବର, ଗୋଟେ କୋଡ୍ ନମ୍ବର ଦେଲେ, OTP ଦେଲେ, ଆଉ ତାକୁ ନେଇ ଏଇଠି ମେଡିସିନ୍ ଷ୍ଟୋର୍ରେ ଦେଖେଇଲା ପରେ ସେ 6ଟା ମେଡିସିନ୍, 6ଟା ଷ୍ଟ୍ରିପ୍ ଦେଇଛନ୍ତି। ପାଖାପାଖି ଗୋଟେ ମେଡିସିନ୍ 25,000 ଟଙ୍କା ଗୋଟେ ଗୋଟେ ଷ୍ଟ୍ରିପ୍। ତେଣୁ ଆପଣ ଦେଖନ୍ତୁ 6ଟା ମେଡିସିନ୍ ମାନେ କେତେ, 1.5 ଲକ୍ଷ ଟଙ୍କା କି ତାଠୁ ଅଧିକ ମାନେ ଅଛି ମେଡିସିନ୍ ଦାମ୍। ଆଉ ବହୁତ ହେଲ୍ପଫୁଲ୍ ହେଉଛି। ତ ଏଇ ତୁ 4-5 ଦିନ ହେଲାଣି ମୁଁ ଆଡ଼ମିଟ୍ ହେଲିଣି, ବହୁତ ଟଙ୍କା ଖର୍ଚ୍ଚ ହେଇସାରିଛି ଅଲରେଡ଼ି, ପାଖାପାଖି 2 ଲକ୍ଷ ପାଖାପାଖି, 2 ଲକ୍ଷ 2.5 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇସାରିଛି। ଆଉ ତା ସହିତ 1.5 ଲକ୍ଷ ଟଙ୍କା ଆପଣ ଆଡ଼୍ କରିଦିଅନ୍ତୁ କି କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା। ତେଣୁ ଯାହା ହଉ, ମୋତେ ଯେଉଁ 6ଟା ମେଡିସିନ୍ ମିଳିଛି ମାନେ 1.5 ଲକ୍ଷ ଟଙ୍କାରେ, ତାହେଲେ ମୋତେ କେତେ ମାତ୍ରାରେ ହେଲ୍ପ କରିବେ, ଗୋଟେ ମାସରେ ମେଡିସିନ୍ ମୋତେ ମାନେ ମିଳିଛି। ଆଉ ଯାହା ବି ହଉ, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ମେଡିସିନ୍, ଏଇ ମେଡିସିନ୍ଟା ବନ୍ଦ କରିଦେଲେ ଯଦି ମନ ଚାଲିଥାନ୍ତା, ତାହେଲେ ହୁଏତ ମୋର ଆଉ କିଛି ଅସୁବିଧା ହେଇଯାଇଥାନ୍ତା, ଇନଫେକ୍ସନ୍ ଭଲ ହେଇନଥାନ୍ତା। ଆଉ ଇନଫେକ୍ସନ୍, ଯେଉଁ ଗ୍ରାଫ୍ଟ ଡିଜିଜ୍ଟାକୁ ଅଟକାଇବା ପାଇଁ ଏଇ ମେଡିସିନ୍କୁ ଖାଇବା ନିହାତି ଜରୁରୀ ବର୍ତ୍ତମାନ ସୁଦ୍ଧା ମୋ ପାଇଁ। ଆଉ ଯାହା ବି ହଉ, ଏତିକି ବହୁତ ମୋ ପାଇଁ, ବହୁତ ବୋଧେ ଭଗବାନଙ୍କ ଆଶୀର୍ବାଦ। ଭଲ କଥା ହେଉଛି କ'ଣ ନା, ଯେଉଁ ମୋର ଲୁଜ୍ ଷ୍ଟୁଲ୍ ହେଉଥିଲା, ମାନେ ଯେଉଁ ବ୍ଲଡ଼୍ ବାହାରୁଥିଲା, ବ୍ଲଡ଼୍ ଡାଇରିଆ ଯେଉଁଟା ମୁଁ କହୁଥିଲି, ତ ସେଇଟା ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇକି ନର୍ମାଲ୍ ଏକ ପଳେଇ ଆସିଛି। ଆଉ ତା ପାଇଁ ବି ମାନେ ମେଡିସିନ୍ ବି କଣ୍ଟିନ୍ୟୁ ଏବେ ବି ଚାଲିଛି, ଯେଉଁ ଲୁଜ୍ରୁ ତାକୁ ଯେଉଁ ନର୍ମାଲ୍ ହେଲା, ନର୍ମାଲ୍କୁ ପର୍ଯ୍ୟନ୍ତ ବି ମେଡିସିନ୍ ଚାଲିଛି କଣ୍ଟିନ୍ୟୁ ଏବେ। ଆଉ ଯେଉଁ ମୁଁ ଖାଇନଥିଲି 3 ଦିନ, ଆଜି 4 ଦିନରେ ମୁଁ ଅଳ୍ପ ଟିକେ ଖେଚିଡ଼ି ଖାଇଥିଲି, ତଥାପି ସେଇଟା ପୁରା ଭାତ ଟିକେ ସେଇଭଳିଆ ଟିକେ ହାଲକା ଫୁଲକା ଇଏ ଦେଇକି ଖାଇଛି, କିନ୍ତୁ ଷ୍ଟିଲ୍ ଏବେ ବି ମୋ ପାଇଁ ଖାଇବା ରେଷ୍ଟ୍ରିକ୍ସନ୍ ଅଛି। ଆଉ ସେଇ ପାଣି, ORSL, ଆଉ ଅଳ୍ପ ଅଳ୍ପ ଟିକିଏ ଏବେ ଖାଇବା ପାଇଁ କହୁଛନ୍ତି, କାହିଁକିନା ଏକାବେଳେ ଖାଇଦେଲେ କିଛି ଯଦି ମାନେ ମସଲା ଜାତୀୟ ଖାଇବା ଖାଇବେ, କାହିଁକିନା ପେଟରେ ବହୁତ ଏମିତି ବ୍ଲଡ଼୍ ବାହାରିଥିଲା, ତେଣୁ ସେଇପାଇଁ ପେଟ ଜଳିଥାନ୍ତା। ଆଉ ତା ପାଇଁ ହାଲକା ଫୁଲକା ନର୍ମାଲି ଯେମିତି ସବୁ ମାନେ ସଫ୍ଟ ଏ ଖାଇବା ଗୁଡ଼ାକ, ସେଇଗୁଡ଼ାକ ସେଇ ଖାଇବା ଗୁଡ଼ାକ ମାନେ ଖାଇବା ପାଇଁ କହିଛନ୍ତି, ତ ଏବେ ବି ଚାଲିଛି ସେଇଭଳିଆ। ଆଉ ଅଳ୍ପ ଅଳ୍ପ କରି ଖାଇବି, ଆଉ 3-4 ଦିନ ବୋଧେ, 2 ଦିନ ଖଣ୍ଡେ ପରେ ଭିତରେ ବୋଧେ ମୋ ଡିସ୍ଚାର୍ଜ ହେଇପାରେ ବୋଧେ ଲାଗୁଛି, ଜଣା ନାହିଁ ଡିସ୍ଚାର୍ଜ ହେବ କି ନାହିଁ, ଡକ୍ଟର ତ କିଛି କହିନାହାନ୍ତି ଏତେ ପର୍ଯ୍ୟନ୍ତ। ତେଣୁ ଯଦି ବି ଡିସ୍ଚାର୍ଜ ହୁଏ, ଡିସ୍ଚାର୍ଜ ହେଲା ପରେ ବି ମୋର ଏଇଭଳିଆ କମ୍ସମ୍ ଖାଇବା ରହିବ, ଆଉ ତାପରେ ନେକ୍ସଟ ମୁଁ ଯେମିତି ଅଲଗା କିଛି ଖାଇବା, ଯେମିତିକି ରୁମ୍ରେ ଯେମିତି ବନେଇକି ଖାଉଥିଲି ସେସବୁ ଖାଇବା ଖାଇବି। ଆଉ ମାନେ କେମିତି କ'ଣ ସବୁ ହଠାତ୍ ହେଇଗଲା, ମୁଁ ସେଟାକୁ ତ ଆପଣମାନଙ୍କୁ ପରେ ଗୋଟେ ଫୁଲ୍ ଭିଡ଼ିଓ ବନେଇକି ଆପଣମାନଙ୍କୁ ଜଣେଇବି, ଏଇ ମେଡିସିନ୍ ବିଷୟରେ ବି ଆପଣମାନଙ୍କୁ ମାନେ ଆଉ ଟିକେ ଭଲସେ କହିବି ପରେ। ଆପଣମାନେ ତ ଦେଖିଲେ କି ମେଡିସିନ୍ଟା, ଏଇ ଯେଉଁ ଇମ୍ପୋର୍ଟାଣ୍ଟ ମେଡିସିନ୍ଟା ଆପଣମାନଙ୍କୁ ଦେଖାଇଲି, ଆଉ ତା ସହିତ ଦେଖନ୍ତୁ ଯେଉଁ ଆଉ ଯେତିକି ସବୁ ମେଡିସିନ୍ ଚାଲିଛି, ଦେଖନ୍ତୁ ମାନେ ଏପଟେ ଖାଲି ପେଟରେ ରହୁଛି, ତା ସହିତ ମାନେ ଏତେ ସାରା ମେଡିସିନ୍ ଖାଲି ପାଣିରେ ବି ମୁଁ ମାନେ ଖାଉଛି,
ମେଡ଼ିସିନ ଗୁଡ଼ାକ ତ ଦେଖନ୍ତୁ କେତେ ସାରା ମେଡ଼ିସିନ ମାନେ ଦେଖିଲେ ମାନେ ଜ୍ୱର ଲାଗୁଛନ୍ତି କି ଇଚ୍ଛା ହେଉନି ଖାଇବା ପାଇଁ ଯାହା ବି ହେଉ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ ଏମିତି ଆଶୀର୍ବାଦ କରନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ଥିଲା ଆଉ ଆପଣମାନଙ୍କର ଆପଣମାନେ ବି ଏମିତି ଆଶୀର୍ବାଦ କରନ୍ତୁ ମୁଁ ଏଠୁ ରିକଭର କରି ବାହାରି ଯାଏ ଆଉ ଯାହା ହେଉ ଭଲରେ ଅଛି ବର୍ତ୍ତମାନ ସୁଦ୍ଧା ଖାଲି ଭୋକ ଲାଗୁଛି ଏବେ ବି ମୋତେ ବହୁତ ସାରା ମାନେ ୱିକନେସ୍ ଅଛି ତଥାପି ମୁଁ ସେଇଥିରେ ନିଜକୁ ଷ୍ଟ୍ରଙ୍ଗ କରିକି 4 ଦିନ ହେଲାଣି ମୁଁ ଅକ୍ଷାରେ ରହିଛି ନ ଖାଇକି ଆଉ ମନବଳ ଦୃଢ଼ କରି ରଖିଛି ଭଲ ହେଇକି ଯିବି ବୋଲି କେବଳ ମାନେ ସବୁ ଜିନିଷ ମନେ ପଡ଼ୁଛି ବହୁତ କିଛି ବାଧା ବିଘ୍ନ ଦୁଃଖ କଷ୍ଟ ସବୁକିଛି ବି ଆସୁଛି ଆଉ ସବୁ ଜିନିଷକୁ ଧୈର୍ଯ୍ୟର ସହିତ ମାନେ ମାନେ କ'ଣ ସହୁଛି ବି ଏଇଠି ଯେହେତୁ ପୁରା ରୁମ୍ ଭିତରେ ଏଇ ରହୁଛି ମୁଁ ବହୁତ କଷ୍ଟ ଲାଗୁଛି କାନ୍ଦ ବି ଲାଗୁଛି ହେଲେ ମନବଳ ଷ୍ଟ୍ରଙ୍ଗ କରି ରଖିଛି ଯାହା ହଉ କେବଳ ଭଲ ପାଇବା ଆଶୀର୍ବାଦ ହିଁ ଦରକାର ଆଉ କିଛି ନାହିଁ ସେତିକି ହିଁ ମୋ ପାଇଁ ବହୁତ ତେଣୁ ଏମିତି ଭଲ ପାଇ କରନ୍ତୁ ଆଶୀର୍ବାଦ କରନ୍ତୁ ସପୋର୍ଟ କରିଥାନ୍ତୁ ଧନ୍ୟବାଦ ଜୟ ଜଗନ୍ନାଥ।